ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ବଡ଼ ପୁଅ ବିଜୟ କୁମାର ପରିଡ଼ା। ବିଜୟ ରାଜ୍ୟରେ ଚାଲିଥିବା ଅଙ୍ଗଦାନ ଅଭିଯାନର ଜଣେ ଚର୍ଚ୍ଚିତ ଚେହେରା। ସେ ବିଗତ କିଛି ବର୍ଷ ମଧ୍ୟରେ 266 ଜଣଙ୍କୁ ଅଙ୍ଗଦାନ ପାଇଁ ବୁଝାଇ ସଫଳ ହୋଇଥିବା ବେଳେ ତାଙ୍କ ମାର୍ଗଦର୍ଶନରେ 350 ଜଣ ନିଜ ନିଜ ଅଙ୍ଗଦାନ କରିବା ପାଇଁ ନେଇଛନ୍ତି ଶପଥ। ଅନ୍ୟର ଜୀବନ ସୁରକ୍ଷା ଏଭଳି ଭାବେ ବିଜୟଙ୍କ ପାଇଁ ପାଲଟିଛି ପ୍ରାଥମିକତା। ଅନ୍ୟକୁ ବଞ୍ଚାଇବା ପାଇଁ ବିଜୟ ସମ୍ପୂର୍ଣ୍ଣ ଶରୀରକୁ କରିଛନ୍ତି ଦାନ। କେବଳ ସେ ଏକା ନୁହନ୍ତି, ତାଙ୍କର ଏଭଳି ନିଷ୍ପତ୍ତିରେ ପୁରା ପରିବାର ସମର୍ଥନ କରି ସାଜିଛନ୍ତି ଦଧିଚି। ନିଜ ନିଜ ଶରୀର ଦାନ ପାଇଁ କରିଛନ୍ତି ଘୋଷଣା। କୃଷକ ଭାବେ ଜୀବିକା ନିର୍ବାହ କରୁଥିବା ବିଜୟ କହନ୍ତି, ମୋ ଆଖି, ହାର୍ଟ ଓ କିଡ଼ନି ଠିକ୍ ଅଛି। ଯଦି ଏହା କେଉଁ ଗରିବ ରୋଗୀର ଜୀବନ ରକ୍ଷାରେ ଲାଗିଲା, ତେବେ ଏହାଠାରୁ ଖୁସି ଆଉ କ'ଣ ହୋଇପାରେ। 10 ଜଣ MBSC ମାନେ ପଡ଼ୁଛନ୍ତି, ଗୋଟିଏ ବଡ଼ି ଦରକାର, କିନ୍ତୁ 100 ଜଣଙ୍କର ବର୍ତ୍ତମାନ ଗୋଟିଏ ବଡ଼ି ବି ଅଣ୍ଟୁ ମାନେ ଆଭେଲେବୁଲ୍ ହେଉନି। ତା'ପରେ ମୋର କିଡ଼ନି, ହାର୍ଟ ଏବଂ ଆଇ ଓକେ ଅଛି। ଆ ଦ୍ୱାରା ଯଦି ଜଣେ ଗରିବ ଲୋକ ପାଇଲା, ମୁଁ ଉପକୃତ ସିଏ ହେବ ଏବଂ ମୋ ଆତ୍ମା ବି ଶାନ୍ତି ପାଇବ। ଆଜ୍ଞା, ମୋ ଫ୍ୟାମିଲି ଅଲ୍ ମେମୋରିଜ୍ ଡୋନର, ଆଉ ମୋର ଯିଏ ଅଛନ୍ତି କହିବାକୁ ଗଲେ ମୋ ଗୁରୁ ପ୍ରଭାସ ଆଚାର୍ଯ୍ୟ, ତାଙ୍କର ଆନୁକୂଲ୍ୟରେ ମୁଁ ଆଜ୍ଞା ଏତେ ବାଟ ଯାଇଛି। ସେ ମୋତେ କରିଛନ୍ତି ଆଜ୍ଞା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଚିଫ୍ କୋଡ଼ିନେଟର। ଆଉ ଆଜ୍ଞା ବହୁତ ସାହିତ୍ୟ ସଂସ୍ଥା ମୋତେ ସମ୍ମାନିତ କରିଛନ୍ତି, ବହୁତ ମାନପତ୍ର ଏବଂ କପ୍ ସିଲ୍ ପାଇଛି। ରାଜ୍ୟରେ ସର୍ବାଧିକ ଲୋକଙ୍କୁ ଅଙ୍ଗଦାନ ଓ ଶରୀର ଦାନ ପାଇଁ ପ୍ରବର୍ତ୍ତନା ଦେଇ ସଫଳ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜୟ। ଏଥିପାଇଁ ବିଜୟଙ୍କୁ ମିଳିଛି ଢେର ସାରା ଅଭିନନ୍ଦନ ଆଉ ମାନପତ୍ର। ବିଜୟଙ୍କ ପ୍ରେରଣାରେ ତାଙ୍କ ପତ୍ନୀ କମଳା, ବଡ଼ ପୁଅ ସୁବାସ, ବହୁ ସବ୍ୟଜିତା ଓ ସାନ ପୁଅ ପ୍ରକାଶ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସାଜିଥିବା ଜଣେ ସ୍ଥାନୀୟ ବାସିନ୍ଦା କହିଥିବା ବେଳେ ତାଙ୍କ ବଡ଼ ବୋହୁ କହିଛନ୍ତି ଯେ, ମୋ ଶାଶୁ ଶ୍ୱଶୁରଙ୍କ ପ୍ରେରଣାରେ ମୁଁ ମୋ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଛି। ଯଦି ମୋର ଅଙ୍ଗ ଅନ୍ୟ କାହାର ଜୀବନ ରକ୍ଷାରେ ଲାଗେ, ତେବେ ଏହା ମୋର ଦାନର ସାର୍ଥକତା ହେବ। ବିଜୟ ପରିଡ଼ା ଜଣେ ଉଚ୍ଚ ବ୍ୟକ୍ତିତ୍ୱ। ଆଜିକାଲି ଦୁନିଆରେ ମଣିଷ ମଣିଷକୁ ନ ପଚାରୁଥିଲା ବେଳେ ସେ ଯେଉଁ ଡୋନେଟ୍ କରିବାକୁ ମୁହିମ ନେଇଛନ୍ତି ଏବଂ ତାଙ୍କ ପରିବାର ଯେଉଁ ମୁହିମ କରିଛନ୍ତି ଯେ ମଲା ପରେ ଅଙ୍ଗଦାନ କରିବେ, ନିହାତି ଭାବେ ଏକ ପ୍ରଶଂସନୀୟ ଘଟଣା। ମୁଁ ଏହାକୁ ସାଲ୍ୟୁଟ୍ କରୁଛି ତାଙ୍କର ଇଏକୁ, ଏବଂ ଆଶା କରୁଛି ତାଙ୍କ ପ୍ରେରଣାରେ ବି ଅନ୍ୟମାନେ ଏଥିରୁ ଉତ୍ସାହିତ ହେବେ। ମୋର ଶାଶୁ ଶ୍ୱଶୁରଙ୍କର ପ୍ରେରଣାରେ ମୁଁ ବଡ଼ି ଡୋନେଟ୍ କରିବା ପାଇଁ ଉତ୍ସାହିତ ହେଲି। ମୋର ଇଚ୍ଛା, ମୋର ଶରୀରର କୌଣସି ଅଙ୍ଗ ଯିଏ ବିକଳାଙ୍ଗ, ତାଙ୍କ ଦ୍ୱାରା ମୋର ମୋ ଆଖି ଆଉ କିଡ଼ନି ଦ୍ୱାରା ସେମାନେ କିଛି ଉପକୃତ ହେଲେ, ମୋ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦରୁ ମୋର ଆଖି ଆଉ କିଡ଼ନି ତାଙ୍କ ଦ୍ୱାରା କିଛି ଲାଗିପାରିବ। ବାସ୍ତୁବାଦୀ ଆଜିର ଦୁନିଆରେ ବିଜୟ ପରିଡ଼ାଙ୍କ ଭଳି ବ୍ୟକ୍ତିତ୍ୱ ସମାଜ ପାଇଁ ନିଶ୍ଚିତ ରୂପେ ଧାରେ ଆଲୁଅ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେକାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।